ଗୁଗୁଲୁ ଦେଖିବା ଆସ, ବାବା ଖାଇଲେଣି। ବାବା, ମୁଁ ଶୋଇଥିଲି, ତମେ ମତେ ଡାକିଲନି, ଖାଇଦେଲନି କଣ? ନା ମୁଁ ଟିକେ ବ୍ୟସ୍ତ ଅଛି ବା, ଟିକେ ଯିମି ତ ଦୋକାନ ଖୋଲିଦେ। ଆସୁନ, ଆ, ଖାଇବେ ଦିଆ, ହାତ ଧୋଇ ଆସ। ତମର ତ ଫେଭରାଇଟ୍ ମାଛ ନା ଭାକୁଡ଼? ତମେ ତ ପଖାଳ ସହିତ ଖାଇଥିଲ, ନୁହେଁ କି? ହଉ, ଜଲ୍ଦି ଆସ, ଜଲ୍ଦି ଆସ, ଖାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଘରେ କ'ଣ ହେଇଛି ନା ପହରଦିନ ଝିଅ ଜିଦି ନଗେଇଥିଲା ଭାକୁଡ଼ ମାଛ ପାଇଁ। ମାର୍କେଟରେ ବୁଲି ଟିକେ ଲେଟ୍ ହେଇଗଲା ବୁଲିଲା ବେଳେ, ଆଉ ଭାକୁଡ଼ ମାଛ ମୁଁ ପାଇନଥିଲି। ତ ତେଣୁ ଆଜି ନାଇଟ୍ ସିଫ୍ଟ ସାରିକି ଆସିଲା ବେଳେ ସକାଳୁ ଭାକୁଡ଼ ମାଛ ମୁଁ ନେଇକି ଆସିଥିଲି ଝିଅ ପାଇଁ। ଆଉ ଏଠି ମାଛ ଛେଚେଡ଼ାଟେ ହେଇଛି। ଆଉ ଦେଇ ଦେଇକି ମୁଁ ପୁଣି ଆଉ ଥରେ ପଳେଇ ଯାଇଥିଲି ଡ୍ୟୁଟି। ଆଉ ବର୍ତ୍ତମାନ ଆସିଲି, ଯେହେତୁ ଆମର ଏଠି ଜାଗର ଯାତ୍ରା ଆଜି 3 ଦିନ ପାଇଁ ଯାତ୍ରା ହେବ, ଏଠି ଗୋଟେ ଷ୍ଟଲ୍ ପଡ଼ିବାର ଅଛି। ତ ତେଣୁ ମୁଁ ବ୍ୟସ୍ତ ଭିତରେ ଝିଅକୁ ଆଉ ଭୁଲ ବଶତଃ ଡାକି ପାରୁନଥିଲି ଖାଇବା ପାଇଁ। ସାଙ୍ଗରେ ଖାଇଦେଇକି କେମିତି ଯିବି, ଯାଇକି ଏଠି ଷ୍ଟଲ୍ ବସେଇବି, ଆଉ ଝିଅ ଜାଣିନେଲା। ତ ସେଟା ମୋର ଭୁଲ ହେଇଛି। ମୋ ଝିଅ ମୋ ସାଙ୍ଗରେ ଖାଇଲେ ମୋର ସବୁ ମାନେ ମୁଁ ଖୁସି, କିନ୍ତୁ ଆଜି ଭୁଲ ବଶତଃ ତାକୁ ଡାକି ପାରିନଥିଲି। ତ ଦେଖନ୍ତୁ ସାଙ୍ଗମାନେ, ଆଜି ସେଇ ଭାତ ଆଉ ମାଛ ତରକାରୀ ରହିଲା, ଭାକୁଡ଼ ମାଛ ଆଉ ଗୋଟେ ମାଛ ଛେଞ୍ଚଡ଼ା, ପିଆଜ, ଲଙ୍କା। ତ ସାଙ୍ଗମାନେ, ଆଉ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ଆଇଟମ୍ ହେଇଛି, ନିହାତି ଭିଡ଼ିଓ ମାଧ୍ୟମରେ ଜଣାଇବେ। ଆଉ ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟରେ ଜଣାଇବେ। ରହିଲି, ବାଏ।